ଦର୍ଶକ ବନ୍ଧୁ, ଦ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଆଉ ନାହାନ୍ତି ଯାତ୍ରା ଅଭିନେତ୍ରୀ ତୃପ୍ତି ପଣ୍ଡା। କରୋନା କାଳର ଯାତ୍ରା ଜଗତକୁ ଲାଗିଯାଇଛି ଯେମିତି କାଳଗ୍ରହ। ଗୋଟିଏ ଦିନରେ ଯାତ୍ରା ଜଗତର କମେଡ଼ି ବାଦଶାହ ଜଗା ରାଉତଙ୍କ ଦେହାନ୍ତ, ତାପରେ ଆଉ କେଉଁଠି ତୃପ୍ତି ପଣ୍ଡା। ସେ ଥିଲେ ବଦନାମ ଗଳିର ଝିଅ। ତାଙ୍କ ଅଭିନୟ ଯାଦୁରେ ଯାତ୍ରା ଜଗତରେ ଅଧିକାର କରିଥିଲେ ଏକ ସ୍ୱତନ୍ତ୍ର ସ୍ଥାନ। ସେ ହେଉଛନ୍ତି ପ୍ରସିଦ୍ଧ ଅଭିନେତା ବାବୁଲି ଓରଫ ସୁଶାନ୍ତ ପଣ୍ଡାଙ୍କ ପତ୍ନୀ। ସେ ଥିଲେ ବରିଷ୍ଠ ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କ ଭାଇ ବୋହୂ। ଗତ କିଛି ଦିନ ତଳେ ତୃପ୍ତି ଏବଂ ତାଙ୍କ ସ୍ୱାମୀ କରୋନାରେ ଆକ୍ରାନ୍ତ ହୋଇ ବାଲେଶ୍ୱର କୋଭିଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ କିଛି ଦିନ ପରେ ତୃପ୍ତିଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଯାଇଛି ଏବଂ ତାଙ୍କ ସ୍ୱାମୀ ଏବେ ଚିକିତ୍ସିତ ହେଉଛନ୍ତି। ଖୁବ୍ କମ୍ କମ୍ ସମୟରେ ଯାତ୍ରା ଜଗତରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ତୃପ୍ତି ପଣ୍ଡା ବଦନାମ ଗଳିର ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ। ସେ 50ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି। ମାତ୍ର 30 ବର୍ଷ ବୟସରେ ତୃପ୍ତିଙ୍କର ଗୋଟେ 5 ବର୍ଷର ଝିଅ ଅଛି। ତାଙ୍କର ପରଲୋକରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଥିଲା ବେଳେ ଏ ମହାନ ଅଭିନେତ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। Bureau report, the Utkal news.